ଲର୍ଡ। ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଏହି ଉତ୍ତମ ସମୟ ଦେଇଥିବାରୁ ମୁଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦିଏ। ଆମେମାନେ ଆଜି ମାଥିଉ ଲିଖିତ ସୁସମାଚାରରୁ ଆମେ ଅଧ୍ୟୟନ କରିବା। ମାଥିଉ ଲିଖିତ ସୁସମାଚାର ତାର 25 ପର୍ବ 1ରୁ 13 ଯାଏ ଦେଖିବା। ମାଥିଉ ଲିଖିତ ସୁସମାଚାର 25 ପର୍ବ 1ରୁ 13 ଯାଏ। ଏଠିରେ ଏ ପ୍ରକାର ଲେଖା ଅଛି, ସେ ସମୟରେ ସ୍ୱର୍ଗ ରାଜ୍ୟ ବର ଖୋଜିବାକୁ ବାହାରିଥିବା 10 ଜଣ ଝିଅଙ୍କ ଭଳି ହେବ। ଏହି ଝିଅମାନେ ବର ସହିତ ସାକ୍ଷାତ କରିବାକୁ ବାହାରିଥିଲେ। ସେମାନେ ତାହାଙ୍କ ସହିତ ଦୀପ ଆଣିଥିଲେ। ତାଙ୍କ ଭିତରୁ ପାଞ୍ଚ ଜଣ ବୋକି ଥିଲେ ଏବଂ ଆର ପାଞ୍ଚ ଜଣ ଚତୁର ଥିଲେ। ବୋକି ଝିଅ ପାଞ୍ଚ ଜଣ ସେମାନଙ୍କ ସାଥିରେ ଦୀପ ନେଇଥିଲେ ସିନା, କିନ୍ତୁ ଜାଳିବା ପାଇଁ ବେଶୀ ତେଲ ଆଣିନଥିଲେ। ଚତୁର ଝିଅ ପାଞ୍ଚ ଜଣ ଦୀପ ତ ନେଇଥିଲେ, ତା ଛଡ଼ା କାଚ ପାତ୍ରରେ ସେମାନେ ଅଧିକ ତେଲ ନେଇଥିଲେ। ବର ଆସିବା ଡେରି ହୋଇଗଲା। ସବୁ ଝିଅଯାକ କ୍ଳାନ୍ତ ହୋଇ ଶେଷରେ ସେମାନେ ଶୋଇପଡ଼ିଲେ। ଅଧା ରାତିରେ ସେ ଜଣେ କହିଲା, ବର ଆସୁଛନ୍ତି, ବାହାରକୁ ଆସ, ବରଙ୍କୁ ସାକ୍ଷାତ କର। ଏକଥା ଶୁଣି ସବୁ ଝିଅଯାକ ଉଠି ପଡ଼ିଲେ, ନିଜ ନିଜ ଦୀପ ସଜାଡ଼ିବାକୁ ଲାଗିଲେ। ବୋକି ଝିଅମାନେ ଚତୁର ଝିଅମାନଙ୍କୁ କହିଲେ, ତୁମ ତେଲରୁ ଆମକୁ ଟିକିଏ ଦିଅ, ଆମ ଦୀପ ତେଲ ପ୍ରାୟ ସରିଯାଇଛି। ଚତୁର ଝିଅମାନେ କହିଲେ, ନା, ଆମ ତେଲ ଆମ ସମସ୍ତଙ୍କ ପାଇଁ ଯଥେଷ୍ଟ ହେବ ନାହିଁ, ବରଂ ତୁମେମାନେ ଦୋକାନରୁ ଯାଇ କିଛି ତେଲ କିଣି ଆଣ। ତେଣୁ ପାଞ୍ଚ ଜଣ ଯାକ ବୋକି ଝିଅମାନେ ସେମାନେ ତେଲ କିଣିବାକୁ ଦୋକାନକୁ ଚାଲିଗଲେ। ସେହି ସମୟରେ ବର ଆସିଲେ। ଯେଉଁ ଚତୁର ଝିଅ ଯାକ ପ୍ରସ୍ତୁତ ଥିଲେ, ସେମାନେ ବର ସହିତ ବିବାହ ଭୋଜିକୁ ଗଲେ। ତାପରେ କବାଟ ତାଲା ପଡ଼ିଲା। ସେହି ସମୟରେ ବାକିତକ ଝିଅ ପହଞ୍ଚିଲେ। ସେମାନେ କହିଲେ, ଆଜ୍ଞା, ଆଜ୍ଞା, କବାଟ ଖୋଲନ୍ତୁ, ଯେପରି ଆମ୍ଭେ ଭିତରକୁ ଆସିପାରିବୁ। କିନ୍ତୁ ବର ଉତ୍ତର ଦେଲେ, ମୁଁ ତୁମକୁ ସତ୍ୟ କହୁଛି, ମୁଁ ତୁମକୁ ଚିହ୍ନି ନାହିଁ। ତେଣୁ ସଦାବେଳେ ଜାଗ୍ରତ ଥାଅ, କାରଣ କେଉଁ ମନୁଷ୍ୟ ସମୟରେ ଆସିବେ, ତାହା ତୁମେ ଜାଣିନାହ। ପ୍ରିୟମାନେ, ଆଜି ଦେଖିବା ଆମେ ସେଇ 10 ଜଣ ଝିଅଙ୍କ ବିଷୟରେ, ଯେଉଁମାନେ କି ଆମେ ଦେଖୁଛୁ ସେମାନେ ସେମାନଙ୍କ ଭିତରୁ ପାଞ୍ଚ ଜଣ ସୁବୁଦ୍ଧି ଥିଲେ ଏବଂ ପାଞ୍ଚ ଜଣ ନିର୍ବୁଦ୍ଧି ଥିଲେ। ଆମେ ଦେଖିବା, ସେମାନଙ୍କ ଭିତରୁ ପାଞ୍ଚ ଜଣ ନିର୍ବୁଦ୍ଧି ଥିଲେ, ସେମାନେ ଦୀପ ନେଇଥିଲେ ସିନା, ତାଙ୍କ ସହିତ ତେଲ ନେଇନଥିଲେ। ପ୍ରିୟମାନେ, ଆମେ ଦେଖିବା ପାଞ୍ଚ ଜଣ ବୋକି ଝିଅମାନେ, ସେମାନେ ଦୀପ ନେଇଥିଲେ କିନ୍ତୁ ତୈଳ ନ ନେଇଥିଲେ। ଆର ପାଞ୍ଚ ଜଣ ଦୀପ ନେଇଥିଲେ, ତାଙ୍କ ସହିତ ସେମାନେ ତେଲ ମଧ୍ୟ ନେଇଥିଲେ। ବୋକି ଝିଅମାନେ କ'ଣ ନା ଚତୁର ଝିଅମାନଙ୍କୁ ସେମାନେ ତେଲ ମଧ୍ୟ ମାଗିଥିଲେ, କିନ୍ତୁ ସେମାନେ ଦେବା ପାଇଁ ଇଚ୍ଛା କଲେ ନାହିଁ। କାରଣ ସେମାନେ, ପ୍ରିୟମାନେ, ସେମାନେ କ'ଣ କଲେ କି ନିଜ ନିଜ ତରଫରୁ ସେମାନେ ତେଲ ନ ନେଇଥିଲେ। ଆମେ ଦେଖୁଛୁ ଏଠାରେ ପ୍ରଭୁଙ୍କୁ ଆମେ କିପରି ଆମେ ତାଙ୍କୁ ଗ୍ରହଣ କରିବା, ସେ ବିଷୟରେ ମଧ୍ୟ ଦେଖୁଛୁ ଆମେ। ସେତେବେଳେ ରାତିରେ ସମୟରେ ବର ଆସିବା ଡେରି ହୋଇଥିବାରୁ ସମସ୍ତେ ଶୋଇଗଲେ ଏବଂ ଗୋଟେ ଜଣ ରାତ୍ରିରେ ଘୋଷଣା କଲା କି ବର ଆସୁଛନ୍ତି ବୋଲି ଘୋଷଣା କଲା। ସେହି ସମୟରେ ସମସ୍ତେ ଉଠି ପଡ଼ିଲେ ଏବଂ ନିଜ ଦୀପକୁ ସଜାଡ଼ିବାରେ ଲାଗିଲେ। କିନ୍ତୁ ଯେଉଁ ବୋକିମାନେ ଝିଅମାନେ ଥିଲେ, ତାଙ୍କ ଦୀପର ତେଲ ସରିଯାଇଥିବାରୁ ସେମାନେ ଅନ୍ୟ ପାଞ୍ଚ ଜଣ ଝିଅଙ୍କୁ ତେଲ ମାଗିବାକୁ ଲାଗିଲେ। କିନ୍ତୁ ସେମାନେ କହିଲେ, ଏହି ତେଲରୁ ଆମକୁ ହେବ ନାହିଁ, ସେଥିପାଇଁ ଆପଣମାନେ ଦୋକାନକୁ ଯାଇ କିଣି ଆଣନ୍ତୁ। ସେହି ସମୟରେ ସେମାନେ ସେମିତି କହିଲେ ଏବଂ ସେଇ ବୋକି ଝିଅମାନେ ଦୋକାନକୁ ଯିବା ସମୟରେ, ସେମାନେ ଦୋକାନ ଯେତେବେଳେ ଗଲେ, ସେତେବେଳେ ବର ଆସିବାର ସମୟ ହୋଇଗଲା। ବର ଆସିକି ଯେଉଁ ପ୍ରସ୍ତୁତ ଥିବା ଝିଅମାନେ, ପାଞ୍ଚ ଜଣ ଚତୁର ଝିଅମାନେ, ସେମାନେ ସେମାନେ ଭୋଜିରେ ଉପସ୍ଥିତ ହେଲେ ଏବଂ ଆର ପାଞ୍ଚ ଜଣ ଯେତେବେଳେ କବାଟ ବନ୍ଦ ହୋଇଗଲା, ସେତେବେଳେ ଆସିଥିଲେ ଏବଂ ସେମାନେ କହିଲେ କି ଆଜ୍ଞା, ଆଜ୍ଞା, କବାଟ ଖୋଲନ୍ତୁ। ସେହି ସମୟରେ କ'ଣ ହେଲା ନା କବାଟ ବନ୍ଦ ହୋଇଗଲା ଏବଂ ପ୍ରଭୁ ସେମାନଙ୍କୁ କହିଲେ, ମୁଁ ତୁମକୁ ସତ୍ୟ କହୁଛି, ମୁଁ ତୁମକୁ ଚିହ୍ନି ନାହିଁ ବୋଲି ସେ ସମୟରେ ପ୍ରଭୁ କହିଲେ। ଆମେମାନେ ଏଠାରେ ଦେଖିବା, ପ୍ରିୟମାନେ, ଏଠାରେ ତେଲକୁ ପବିତ୍ର ଆତ୍ମାଙ୍କ ହିସାବରେ ଦେଖାଯାଇଛି ଏବଂ ଯେଉଁ ବର ହେଉଛି ପ୍ରଭୁ ଯୀଶୁ ଏବଂ ଯେଉଁ ଡେରି ହୋଇଥିଲା ଆସିବାର, ସେଇଟା ପ୍ରଭୁ ସେହି ଆଗମନର କଥା ବିଷୟରେ ଦିଆଯାଇଛି। ସେଥିପାଇଁ ଆମକୁ, ପ୍ରିୟମାନେ, ସବୁବେଳେ ଜାଗ୍ରତ ଥିବା ଅଛି ଏବଂ ଆମେ ତାଙ୍କୁ ତାଙ୍କୁ ପ୍ରାର୍ଥନା କରିବାର ଅଛି ଏବଂ ତାଙ୍କ ନିୟମକୁ ଆମକୁ ପାଳନ କରିବାର ଅଛି ଏବଂ ଆମକୁ ମନ ପରିବର୍ତ୍ତନ କରିବାର ଅଛି, କାରଣ ସେମାନେ କେଉଁ ସମୟରେ ଆସିବେ, କେତେବେଳେ ଆସିବେ କ'ଣ ତାହା ଆମେ ଜାଣିନାହୁଁ। ସେଥିପାଇଁ ଆମେ ତାହା ପାଳନ କରିବା ଅଛି, ତାଙ୍କ ନିୟମକୁ ଆମେ ସଦାବେଳେ ଗ୍ରହଣ କରିବା ଅଛି। ସେତେବେଳେ ଆମେ ସେଇ 5 ଜଣ ଚତୁର ଝିଅମାନଙ୍କ ଭଳି ହୋଇପାରିବା। ଆମେ ଯଦି ଏହି ନିୟମ ପାଳନ କରିବା, ତେବେ ଆମେ ପ୍ରଭୁଙ୍କ ଦୃଷ୍ଟିରେ ମଧ୍ୟ ଆମେ ଯାଇପାରିବା। ଆମେ ସେଇ ଦିନକୁ ଆମେ ସେଇ ଦିନରେ ଆମେ ସମସ୍ତେ ପ୍ରଭୁଙ୍କ ଚରଣ ତଳେ ରହିପାରିବା। ଆମେ ସମସ୍ତେ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପିତା ପରମେଶ୍ୱର, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା ଅଛି ପ୍ରଭୁ। ପ୍ରଭୁ ପ୍ରାର୍ଥନା ଅଛି ପ୍ରଭୁ, ଆମ ସେଇ ଦ୍ୱିତୀୟ ଆଗମନକୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେହି ସମୟରେ ଆମେ ସମସ୍ତଙ୍କ ମନ ପରିବର୍ତ୍ତନ ବୋଲି ପ୍ରାର୍ଥନା ଅଛି ପ୍ରଭୁ। ଆମେ ସମସ୍ତେ ପ୍ରଭୁ ତୁମର ଥିବୁ ବୋଲି ପ୍ରାର୍ଥନା ଅଛି ପ୍ରଭୁ। ଶୈତାନର ହରେକ ଚାଲରୁ ବଞ୍ଚାଇ ରଖ ବୋଲି ପ୍ରାର୍ଥନା ଅଛି ପ୍ରଭୁ। ଆମେ ସମସ୍ତେ ଯେମିତି ମନ ଫେରାଇ ପାରିବୁ ବୋଲି ସୁଧେ ପ୍ରାର୍ଥନା ଅଛି ପ୍ରଭୁ। ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା ଅଛି ପ୍ରଭୁ। ସମସ୍ତଙ୍କୁ ତୁମ ମନର କଥା କୁହ ବୋଲି ପ୍ରାର୍ଥନା ଅଛି ପ୍ରଭୁ। ସମସ୍ତ ବିଷୟ ପ୍ରଭୁ ତୁମର ହସ୍ତ ଦେଇ ପ୍ରଭୁ, ଏହି ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।